ମାମଲାକୁ ଗମ୍ଭୀରତାର ସହିତ ନେଇଛନ୍ତି ଭାରତ ସରକାର ତୁରନ୍ତ ୟୁକ୍ରେନ୍ ଏବଂ ରୁଷ ରାଷ୍ଟ୍ରଦୂତଙ୍କୁ ଏଥିପାଇଁ ସମନ ମଧ୍ୟ ଜାରି କରାଯାଇଛି ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ୍ ବାଗ୍ଚି ଟ୍ୱିଟ୍ କରି କହିଛନ୍ତି ବୈଦେଶିକ ସଚିବ ହର୍ଷ ଶୃଙ୍ଗଲା ରୁଷ ଏବଂ ୟୁକ୍ରେନ୍ର ରାଷ୍ଟ୍ରଦୂତଙ୍କୁ ଭାରତୀୟ ନାଗରିକମାନଙ୍କ ପାଇଁ ତତ୍କାଳ ସୁରକ୍ଷିତ ମାର୍ଗ ଦାବି ଦୋହରାଇବା ପାଇଁ ସମନ ଜାରି କରିଛନ୍ତି ଉଭୟ ରାଜଦୂତଙ୍କୁ ବୈଦେଶିକ ମନ୍ତ୍ରଣାଳୟରେ ହାଜର ହେବାକୁ କୁହାଯାଇଛି ୟୁକ୍ରେନ୍ର ଖାର୍କିଭ୍ ଏବଂ ଅନ୍ୟ ଅଞ୍ଚଳ ଉପରେ ରୁଷର ଘନ ଘନ ଆକ୍ରମଣ ଜାରି ରହିଛି ভারতীয় ছাত্র মৃত্যু পরে উভয় দেশর রাষ্ট্রদূত ভারত তলব করেছি বাগচি নবীন কুনে টুইট করেছেন যে আমি বহু দুঃখর সহ জনাছ কি খারকিব্রে আজ সকালে জনে ভারতীয় ছাত্রকর গুড় বাজার যোগ মৃত্যু ঘটিছে মন্ত্রণালয় মৃতক পর্যন্ত যোগাযোগে অনেক খারকিব্রে বিগুড়ি বা স্থিত সবাই বর্তমান ଚିନ୍ତାର କାରଣ ପାଲଟି ଯାଇଛି ଖାର୍କେବରେ ଫସିଥିବା ଭାରତୀୟ ନାଗରିକମାନଙ୍କର ସୁରକ୍ଷା ସରକାରଙ୍କ ପାଇଁ ସର୍ବୋଚ୍ଚ ପ୍ରାଥମିକତା ରହିଛି ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣରେ ମଙ୍ଗଳବାର ଦିନ ଜଣେ ଭାରତୀୟ ଛାତ୍ର ପ୍ରାଣ ହରାଇଛନ୍ତି ମୃତ ଛାତ୍ରଙ୍କୁ ନବୀନ ଶେଖରପା ଜ୍ଞାନ ଗୋଦର ଭାବରେ ଚିହ୍ନଟ କରାଯାଇଥିଲା ବେଳେ ସେ କର୍ଣ୍ଣାଟକ ରାଜ୍ୟର ହାବେରୀ ଜିଲ୍ଲା ଚଲଗେରିର ବାସିନ୍ଦା ଥିଲେ ଖାର୍କେବରେ ରହି ସେ ଡାକ୍ତରୀ ଚତୁର୍ଥ ବର୍ଷ ପାଠ ପଢ଼ୁଥିବା ଏବଂ ଏହି ଛାତ୍ର ଜଣକ ମଙ୍ଗଳବାର ଦିନ ସକାଳେ କୌଣସି ଏକ ଗ୍ରସେରୀ ଦୋକାନକୁ ଯାଇଥିବା ବେଳେ ଋଷୀୟ ସୈନ୍ୟମାନଙ୍କର ଗୁଳିରେ ପ୍ରାଣ ହରାଇଥିବା ବୈଦେଶିକ ମନ୍ତ୍ରଣାଳୟ ପୃଷ୍ଟି କରିଥିଲେ ଏହି ଘଟଣାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ମଙ୍ଗଳବାର ଦିନ ନବୀନଙ୍କର ପରିବାରକୁ ଭେଟି ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ନା ଦେଇଥିଲେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟେଲିଫୋନ୍ରେ ନବୀନଙ୍କର ପିତା ଶେଖରପାଙ୍କ ସହିତ କଥା ହୋଇଥିବା ବେଳେ ଗଭୀର ସମବେଦନା ମଧ୍ୟ ଜଣାଇଛନ୍ତି ଶଖରପ୍ପା ଜଣେ ଚାଷୀ ଏବଂ ସେ ତାଙ୍କର ଗୋଟିଏ ପୁଅକୁ ଇଞ୍ଜିନିୟର କରିଥିବା ବେଳେ ନିଜର କନିଷ୍ଠ ପୁତ୍ର ତଥା ନବୀନଙ୍କୁ ୟୁକ୍ରେନ୍ ମେଡ଼ିକାଲ କଲେଜରେ ମେଡ଼ିସିନ୍ ବିଭାଗର ପାଠ ପଢ଼ାଇବା ପାଇଁ ଛାଡ଼ିଥିଲେ ତେବେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବାବେଳେ ତାଙ୍କ ପୁଅ ସବୁଦିନ ତାଙ୍କ ସହିତ ସମ୍ପର୍କରେ ରହୁଥିବାର କଥା ସେ କହିଥିଲେ ଏପରିକି ସୋମବାର ମଧ୍ୟ ସେ ପିତାଙ୍କ ସହିତ କଥା ହୋଇଥିଲେ ଯେଉଁଥିରେ ତାଙ୍କୁ ପୂର୍ବ ୟୁକ୍ରେନ୍ରୁ କୌଣସି ପ୍ରକାରରେ ପଶ୍ଚିମକୁ ଚାଲି ଆସିଲେ ଯୁଦ୍ଧଗ୍ରସ୍ତ ଦେଶରୁ ସହଜରେ ବାହାର କରାଯାଇପାରିବ ବୋଲି କୁହାଯାଉଥିବା କହିଥିଲେ কিছি ছাত্র এতে ইউক্রেন বাহি সারিথবার তাঁর বাপাঙ্ক তেমন সেখান রেসন সাত আঠ কিলোমিটর দূর হয়ে অধিক অর্থ দাবি কর এবং অনবরত ভাবে রুষ্র সৈন্য গোলা বর্ষা করুব যাওয়া সম্ভব হো নজর পিটা ইউক্রে রাজধানী কিভ্রে স্থিতি বর্তমান পুরা পুঁ লাগিছি। এহারি ভিতরে সেঠারে ফসি বা সমস্ত ভারতীয় পাইন জারি হয়েছে কড়া আডভাইজরি যেত সম্ভব তুরন্ত আজ হি কিভাবে সমস্ত ভারতীয় নাগরিক এবং ছাত্র ছাত্রী মানুষ ভারতীয় এই করা হেউ অবা উপযুক্ত মাধ্যম ধরি ছাড়ি ভারতীয় ୟୁକ୍ରେନ୍ର ରାଜଧାନୀ କିଭ୍ ଦଖଲ କରିବା ପାଇଁ ମାଡ଼ି ଆସୁଛି ପୁରା ରୁଷ କିବ୍ର ଆଖପାଖ ଅଞ୍ଚଳକୁ ରୁଷ ସେନା କବ୍ଜା ମଧ୍ୟ କରିସାରିଲେଣି ଏବେ ପାଳି ରାଜଧାନୀର ଏଥିପାଇଁ ବିପୁଳ ସୈନ୍ୟ ଏବଂ ଯୁଦ୍ଧ ସାମଗ୍ରୀ ଧରି ରୁଷର ସେନା କିବ୍ ଆଡ଼କୁ ବଢ଼ୁଛନ୍ତି ଯେତେ ସମ୍ଭବ ରୁଷ ୟୁକ୍ରେନ୍ର ରାଜଧାନୀ କିବ୍କୁ ଦଖଲ କରିପାରେ କିବ୍କୁ କବ୍ଜା କରିବା ପାଇଁ ଏକ ବଡ଼ ସାମରିକ ବାହିନୀକୁ ପଠାଇଛି ରୁଷ ଚାଳିଶ କିଲୋମିଟର ଲମ୍ବା ରୁଷ ସାମରିକ ବାହିନୀ किब् आडको बढिन्छ आक्रमण परठुह बर्तमान र सबुठु बड सैन्वान्ी युक्रेनको पठाउँछ रुस

ମଙ୍ଗଳବାର ଦିନ ଭାରତୀୟ ନାଗରିକମାନଙ୍କୁ ନେଇ ଅଷ୍ଟମ ବିମାନ ବୁଡ଼ାପେଷ୍ଟର ଦିଲ୍ଲୀ ଆଡ଼କୁ ଯାତ୍ରା କରିଛି ଏହା ପୂର୍ବରୁ ଆଜି ୟୁକ୍ରେନରୁ ଏକ ଫ୍ଲାଇଟ୍ ଶହେ ବୟାଅଶୀ ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ মুম্বাই ছত্রপতি শিবজী মহারাজ ইন্টারন্যাশনাল এয়ারপোর্টে পৌঁছি সারিছি তবে দর্শক বন্ধু বর্তমান কিব্রে যেভাবে স্থিতি উপুজি নিশ্চিত ভাবে ভারতীয় মানে সেটার কোণসি উপায়ের নিজ দেশকে ফে আসা নিহতি ভাবে এক সতর্কতামূলক পদক্ষেপ রহব সেই এ সম্পর্ক আপনার কম রয়েছে মতামত আমক্স লিখিকি জনাইব সহ রুষ এবং ইউক্রেন মধ্যে চালা এই যুদ্ধ সম্পর্কিত অপডেট নিউজ জাঁয়া আপন মানে আমার চ্যানেল ডিটিভি ওয়া সবসক্রাইব করুন ধন্যবাদ কমিটি কটাব দুই হাজার বাইশ মশায় আপনার ভাগ্য কেউ রাশি রহব সমস্যা আবে লাভবান কেমি রহব মেষার মিনরাশি পর্যন্ত ভাগ্য জাঁয়াই কার্যক্রম। नमस्कार देश देश स्वागत आनी। दर्शक बंधु भारत सहित चीन र सीमा बिवाद आफगानिस्तान तालिबान र कब्जा अमेरिका भारत जापान रुस सहित संपर्क वृद्धि